ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ହୁଏତ ଜଗନ୍ନାଥ ସାଙ୍ଗଙ୍କ ଆଶୀର୍ବାଦରେ ଆପଣମାନେ ଭଲରେ ଥିବେ। ଆଉ ଆଜି ତ ରବିବାର, ସପ୍ତାହର ଶେଷ ଦିନ ସରିଲା, ଶନି ରବି ଛୁଟି ଶେଷ ହେଲା। ଆଜି ରବିବାର, ଆଜି ରାତି ଗଲେ ପୁଣି କାଲିଠୁ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। କର୍ମକ୍ଷେତ୍ରକୁ ଯାଇକି ପୁଣି ନିଜ ଡ୍ୟୁଟି କରିବା, କ'ଣ କରିବା, ଏଇ ତ ଜୀବନ ଆଉ। ଚାଲୁ, ଦେଖ ଭଗବାନ ଯେଉଁ ଯାଏଁ ନେଉଛନ୍ତି ଆଉ କ'ଣ କରିବା। ଆଉ ଆପଣଙ୍କର ଦିନ ଆଜି କେମିତି କଟିଲା? ଭଲରେ କଟିଥିବ ନିଶ୍ଚିତ। ଆଜି ରବିବାର ସବୁ ବୁଲାବୁଲି, ତାପରେ ଭଲ ମନ୍ଦ ତ ଖାଇକି କରିଥିବେ। ମୋର ଆଜି କିଛି ନାହିଁ, ବାସ୍ ଆଜି ସକାଳୁ ଉଠିକି ବାପା ଆସିଥିଲେ ଘରୁ, ସବୁ ଜିନିଷପତ୍ର ଧରିକି, ସବୁ ଜିନିଷପତ୍ର ଆଣିକି ଗଲେ, ବାପା ମୋତେ ଦେଇଦେଇକି ପଳେଇଲେ। ମୋର ମୁଁ ସଜଡ଼ାସଜଡ଼ି କଲି, ସଜଡ଼ାସଜଡ଼ି କରିକି ତାପରେ ଟିକେ ଖାଇ ପିଇକି ଶୋଇକି ଉଠିକି ତ ବସିଛି ଆଉ, ଦିନ ଆଗ ବସି ଖାଇ ପିଇକି, ତାପରେ ଆଗ ସଜଡ଼ାସଜଡ଼ି କରିଦେଲି ଯାହା ବାପା ଜିନିଷପତ୍ର ଆଣିଥିଲେ, ତାପରେ ଉଠିକି ଖାଇ ପିଇକି ଶୋଇକି ଆଉ ଥରେ ଉଠିକି ପୁଣି ଆଉ ଟିକେ ଭଲରେ ସଜଡ଼ାସଜଡ଼ି କଲି, ରୁମ୍ ଫୁମ୍ ଝଡ଼ାଝଡ଼ି କଲି, ଟିକେ ଚିକଣ ଚାକଣ ହେଇଯାଇଛି ରୁମ୍ଟା, ଆଉ କ'ଣ କରିବା। ତାପରେ ଆଉ ଥରେ ଉଠିକି ସନ୍ଧ୍ୟାବେଳକୁ ଯାଇଥିଲି, ପୁଣି ଆଉ ଥରେ ବାପା କିଛି ଜିନିଷ ଭୁଲି ଯାଇଥିଲେ, ପୁଣି ବସ୍ରେ ପଠେଇଥିଲେ, ପୁଣି ଆଉ ଥରେ ଗଲି ବସ୍ରେ ଆଣିବା ପାଇଁ। ତାପରେ ଆସିକି ପୁଣି ମନ୍ଦିର ଯାଇଥିଲି, ଜଗନ୍ନାଥ ମନ୍ଦିର ପାଖରେ ଅଛି ଆମର ଗୋଟେ, ଜଗନ୍ନାଥ ମନ୍ଦିରରୁ ଆସିକି ପୁଣି ବସିଛି ଏଠି। ହେଲେ ସନ୍ଧ୍ୟା ସମୟ ହେଲାଣି, ଦେଖିବା ସାଙ୍ଗମାନେ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେଥିପାଇଁ ଚାଲିଛି। ଚାଲୁ, ଆଉ ଅଫିସରେ କିଛିଟା କାମ ବାକି ଥିଲା ତ ଏବେ ଦେଖିବା କରିଦେବା ସେଇଟା କ'ଣ ହେଉଛି। ଚାଲୁ, ମୁଁ ଟିକିଏ କାମ କରିଛି। ସାଙ୍ଗମାନେ କାମ ସରିଯାଇଛି, ତା ଭିତରେ ଖାଇବା ବି ସରିଯାଇଛି, ଆଉ ଚାଲନ୍ତୁ ଆଜି ବହୁତ କାମ ହୋଇଗଲା, ଦିନକ ବହୁତ ସବୁ ମଜାମସ୍ତି ହୋଇଗଲା। ବର୍ତ୍ତମାନ ରେଷ୍ଟ ଟାଇମ୍, ରେଷ୍ଟ କରିକି କାଲି ପାଇଁ ପୁଣି କର୍ମକ୍ଷେତ୍ରକୁ ବାହାରିବା ପାଇଁ ରେଡ଼ି ହୋଇଯିବା। ବାଏ ବାଏ, ଗୁଡ଼୍ ନାଇଟ୍।